ଜୟ ଜଗନ୍ନାଥ। ବାପା, ଯିଏ ସମାଜର ଅଘୋଷିତ ଅସ୍ୱୀକୃତିପ୍ରାପ୍ତ ବିଧାୟକ, ଯିଏ ସନ୍ତାନର ସୁଖ ଦୁଃଖ, ଆଶା ନୈରାଶ୍ୟ, କ୍ରୋଧ କ୍ଷୋଭ ଓ ଗ୍ଲାନିକୁ ଅନୁଭବ କରି ତାକୁ ଏକ ସୁନ୍ଦର ବ୍ୟକ୍ତିତ୍ୱରେ ପରିଣତ କରିପାରନ୍ତି, ଯିଏ ସନ୍ତାନ ପାଇଁ ଗ୍ରୀଷ୍ମର ଶୀତଳତା, ଶୀତର ଉଷ୍ମତା ଆଉ ବର୍ଷାର ଛତା ପାଲଟି ଯାଆନ୍ତି, ଯେକୌଣସି ବାଧାବିଘ୍ନକୁ ସାମ୍ନା କରିପାରନ୍ତି ବାପା, ଯାହାର ଆଦର୍ଶ ଉପଦେଶକୁ ମାନି ଆମେ ଗଢ଼ିପାରିବା ମଧୁର ଶୈଶବ, ସୁସଂଯତ ଯୌବନ ଆଉ ସୃଜନଶୀଳ ଦାମ୍ପତ୍ୟ, ପୁଣି ମାର୍ଜିତ ଜୀବନ। କେବଳ ସ୍ୱପ୍ନପ୍ରବଣ ନ ହୋଇ ସୁଖର ପରିଧିରେ ନିଜକୁ ଆବଦ୍ଧ ନ କରି ବାସ୍ତବତାମୁଖୀ ହେବା ପାଇଁ ଶିକ୍ଷା ଦିଅନ୍ତି ବାପା। ସନ୍ତାନର ଖୁସି ପାଇଁ ଯିଏ ଯନ୍ତ୍ରଣାରେ ବି ହସନ୍ତି, ନିଜକୁ ଭାଙ୍ଗନ୍ତି ଗଢ଼ନ୍ତି, ସେ କେତେବେଳେ ଅଗ୍ନିପୁରୁଷ ସୁବାସ ପାଲଟି ଯାଆନ୍ତି ତ କେତେବେଳେ ଏକନିଷ୍ଠ ଗାନ୍ଧୀ ଗୋପବନ୍ଧୁ, ପୁଣି କେତେବେଳେ ରାଜା ଦଶରଥଙ୍କ ପରି ମନେ ହୁଅନ୍ତି ତ କେତେବେଳେ ସନ୍ତାନ ପ୍ରେମରେ ଅନ୍ଧ ଧୃତରାଷ୍ଟ୍ର ପାଲଟି ଯାଆନ୍ତି। ଆମ ଭାଗ୍ୟର ସବୁ ଦୁର୍ଭାଗ୍ୟକୁ ଆପଣେଇ ନେଇଥିବା, ଆମ ସଂଘର୍ଷରେ ପାଚେରୀ ହୋଇ ଠିଆ ହୋଇଥିବା ସମସ୍ତ ବାପାମାନଙ୍କୁ ମୁଁ ମୋର ଏଇ ଛୋଟ କବିତାଟି ସମର୍ପିତ କରୁଛି। ବାପା, ଉପସ୍ଥିତି ଯାହାର ସୁରକ୍ଷା ପ୍ରାଚୀର ମନ ତଳେ ଆଙ୍କି ଦିଏ, ଉପଦେଶ ଯାହାର ବିଶ୍ୱାସର ଭାଷା ହୃଦୟରେ ଭରିଦିଏ, ଅଭିଜ୍ଞତା ଯାହାର ଜୀବନରେ ଆମ ପ୍ରେରଣା ଯୋଗାଇ ଦିଏ, ତ୍ୟାଗନିଷ୍ଠା ଯାହାର ଜୀବନକୁ ଆମ ବିକଶିତ କରିଥାଏ, ମୂଲ୍ୟବୋଧ ଯାହାର ଜୀବନକୁ ଆମ ସତ୍ପଥରେ ନେଇ ନିଏ, ଆଦର୍ଶ ଯାହାର ସୃଜନଶୀଳତା ମନ ମଧ୍ୟେ ଆଣିଦିଏ, କଠୋରତା ଯାହାର ଜୀବନକୁ ଆମ ମାର୍ଜିତ କରାଇଦିଏ, ସଂଘର୍ଷ ଯାହାର ଆଶାର ମୁରୁଜ ମନ ତଳେ ବିଞ୍ଚି ଦିଏ, ଅନୁଭୂତି ଯାହାର ଜୀବନର ସତ ଆମକୁ ଶିଖାଇ ଦିଏ, ଅଦିନ ଝଡ଼ରେ ଭାଙ୍ଗି ନଯାଇ ଯେ ସନ୍ତାନ ପାଇଁ ଅଣ୍ଟା ଭିଡ଼ି ଠିଆ ହୁଏ, ମାପିକି ପାରିବା ସେ ମୋହନୀୟତାକୁ ଏ ଜୀବନ ଥିବା ଯାଏଁ, ଏ ଜୀବନ ଥିବା ଯାଏଁ।